ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ମୋ ସାଙ୍ଗର ଭାଇ ସାଙ୍ଗେ ଘଟିଛି ଏବେ ରିସେଣ୍ଟ 15 ଦିନର କଥା। ଆଉ ସେ କଥା ହେଉଛି ସ୍କାମ୍। ସ୍କାମ୍ କ'ଣ? ମୋ ସାଙ୍ଗର ଭାଇ ଯିଏ, ତ ତାକୁ ଗୋଟେ ଷ୍ଟ୍ରେଞ୍ଜର ଝିଅଟେ ତାକୁ ରିସେଣ୍ଟ କଥା ହେଉଥିଲା ଏବେ ମାସେ ଦେଢ଼ ମାସ ହେବ। ଆଉ ସେଇ ଭିତରେ ସେମାନେ କଥାବାର୍ତ୍ତା ହେଇକି ଡେଟ୍ରେ ଯିବେ ବୋଲି ଭାବିଥିଲେ, ଆଉ ଯେଉଁଟାକି ସକ୍ସେସଫୁଲ୍ ବି ହେଲା। ସକ୍ସେସଫୁଲ୍ କ'ଣ ଯେ ଝିଅଟା କହିବା କଥା ଯେ ମୁଁ ବାହାରୁ ଆସିଛି ଆଉ ଜାଣିନି, ତ ତ ତୁମେ ଆସ, ଡାଇରେକ୍ଟ କ୍ଲବ୍ରେ ଦେଖା ହେବା। ଆଉ ପୁଅମାନେ ତ ଜାଣିଥିବେ, ଆଉ କ'ଣ କହିବି, ଆଉ ଟିକେ ଦୋଷ ରହୁଛି। ଦୋଷ କ'ଣ? ଭାବନ୍ତିନି ଆଗ ପଛ କିଛି, ଭଲ ମନ୍ଦ କ'ଣ, କାହାକୁ କିଛି କୁହନ୍ତିନି। ଆଉ ଏଇ ଟାଇମ୍ରେ ପୁଅମାନଙ୍କର ଗୋଟେ କଥା ଖରାପ ଲାଗେ ଯେ ସିଏ ତାଙ୍କର ଭଲ ସାଙ୍ଗମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ କି ଯେଉଁମାନଙ୍କ ସାଙ୍ଗେ ଡେଲି ବୁଲୁଛନ୍ତି ବି ହୁଅନ୍ତୁ, ସିଏ ସେଇ କଥା କହିବେନି ଗୋଟେ ପୁଅଟାକୁ। ସିଏ ଗୋଟେ ପୁଅ କେବେ ପୁଅକୁ ସେୟାର କରିବନି ଯେ ଭାଇ, ମୁଁ ଯାଉଛି ଗୋଟେ ଝିଅ ସାଙ୍ଗେ ଡେଟ୍ରେ। ଆଉ ସିଏ ଭାବେ ଯେ କାଳେ ମୋ ଗର୍ଲଫ୍ରେଣ୍ଡକୁ ଇଏ ଲାଇନ୍ ଫାଇନ୍ ମାରିବ, ଇଏ ସିଏ। ତ ଅଛି, ସେମିତି ନାହିଁ ଯେ ମୁଁ କିଛି ଭୁଲ କହୁଛି, ଏଇଟା ସତ କଥା। କିନ୍ତୁ ହଁ, ଆଉ ଗୋଟେ କଥା ଦେଖିବାକୁ ଗଲେ କିନ୍ତୁ ଆକ୍ଚୁଆଲି ଏଇଟା ସେୟାର କରିବା କଥା। କାହିଁକି ନା ଦେଖନ୍ତୁ, ସେ ଯେଉଁ ଯାଇଥିଲା କ୍ଲବ୍କୁ, ତାର ବିଲ୍ ଆସିଛି 3000 ଟଙ୍କା, କିନ୍ତୁ ଇଏ ବାବା ଦେଲା ଆମର 14,000। 14,000 କାହିଁକି ଦେଲା? ତା କାରଣ ଅଛି। କାରଣ କ'ଣ? ଇଏ ଯେହେତୁ ଝିଅଟା କହିଥିଲା ଯେ ମୁଁ ବାହାରୁ ଆସିଛି ଆଉ ଜାଣିନି, ତ ତୁମେ ହିନ୍ଦୀରେ କଥା ହେଉଥିଲା ତ ତୁମେ ଆସ, ଆମେ ଦେଖା ହେବା, କଥା ହେବା, କ୍ଲବ୍ଠି ଆସ, ପିଆ ପିଇ କରିବା, ଇଏ ସିଏ। ତ ବାବା ତ ଆମକୁ କାହାକୁ କିଛି କହିନଥିଲେ। ସିଏ ପଳେଇଛନ୍ତି ସେ ଝିଅଟା ସାଙ୍ଗେ ମିଟ୍ କରିବା ପାଇଁ କ୍ଲବ୍ ଭୁବନେଶ୍ୱର। ତ ହେଲା କ'ଣ କି, ତ ଝିଅଟାକୁ ଅଧିକ ପିଆଇଲା। ସିଏ ନିଜେ କମ୍ ପିଇଲା, କିନ୍ତୁ ଆକୁ ପିଆଇଲା ଅଧିକ। ବିଲ୍ ଆସିଲା, ଯେଉଁ ଯିଏ ଯାହା ଅର୍ଡ଼ର କରିଥିଲେ ବିଲ୍ ତ ଦେବେ ନା କାଉଣ୍ଟର ଉପରେ। ତ 3000 ଟଙ୍କା ଜାଗାରେ ବାବା ଆମର ଦେଇଲେ 14,000, ନହେଲେ ତାଙ୍କୁ ଛଡ଼ାଯିବ ନାହିଁ କହିଲା, ମାନେ ତାଙ୍କର ଷ୍ଟାଫ୍। ଆଉ ଇଏ ଯେତେବେଳେ ପଳେଇ ଆସୁଥିଲା, ତାଙ୍କୁ ତାଙ୍କ ବାଉନ୍ସର ମାନେ ଛାଡ଼ିଲେନି କ୍ଲବ୍ରେ। ତ ମୋ କହିବା କଥା, କୌଣସି ସୁନ୍ଦର ଝିଅ ହଉ କି କି ସୁନ୍ଦର ପୁଅ ହଉ କି ଯଦି ଆପଣମାନଙ୍କୁ ଏମିତି ଡାକୁଛି ଅନନୋନ୍ ଜାଗାରେ କି ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଦୟାକରି ଆଉ ମୁଁ ହାତ ଯୋଡ଼ିକି କହୁଛି, ଯାଆନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିବେ। ମାନେ ଖାଲି ସ୍କାମ୍ କଥା ନୁହେଁ, ଆପଣଙ୍କୁ କିଏ ମାରିକି ପକାଇଦେବ ନା ଆପଣ କିଏ ଜାଣିପାରିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆଜିକା ଡେଟ୍ରେ ମାନେ କଳି ଯୁଗରେ ଫିଲ୍ଟର ଖାଲି ମୁହଁରେ ନାହିଁ ଆଜ୍ଞା, ମନରେ ବି ଅଛି ଆଜିକାଲି ଲୋକଙ୍କର। ତ ସେମିତି ଯଦି ଆପଣ କିଏ ସୁନ୍ଦର ପୁଅ, ସୁନ୍ଦର ଝିଅ, ଆପଣଙ୍କୁ ଯଦି କିଏ ଡାକୁଛନ୍ତି ଯେ ଏମିତି ଜାଗାକୁ ଆସନ୍ତୁ, ଇଏ କରିବା ସିଏ କରିବା, ଡାଇରେକ୍ଟ ଆପଣ କିଛି ନିଅନ୍ତୁନି କି ଏକଲା ରିସ୍କ ନେଇକି ସେମିତି କିଛି କାମ କରନ୍ତୁନି ଯେ ଆପଣଙ୍କୁ, ଆପଣଙ୍କ ଚିହ୍ନା ଲୋକଙ୍କୁ, ନିଜର ଲୋକଙ୍କୁ କଷ୍ଟ ହେବ। ତ ମୋ କହିବା କଥା, ଯେମିତି ଏମିତି କିଛି ଆପଣଙ୍କ ସାଙ୍ଗରେ କେବେ କିଛି ଘଟୁଛି, ତ ଆପଣ ଏଇ କଥାଟା କାହାକୁ ନା କାହାକୁ ସେୟାର କରନ୍ତୁ।